ਕਾਂਬੂ ସାର ଢାଳ ପୁରା ଫିତା ରହୁଛି ଟେମ୍ପୁ କୁହାଉ ନାହିଁ ମାଟି ଦିଅ ଲେବର ପକା ହଉ ସେଥିରେ ପାଣି ପୁରେଇ ଦେଇଛି ହେଲା ଏମିତି ଗୋଟେ କାଠ ଥିଲା କାଠ ଗୋଟେ ଲମ୍ବା ଥିଲା ଚାରି ଉଠେ ଅଧା ପାଣି ପୁରେଇ ଅଧା ପାଣି ପୁରେଇଲେ ସେପଟୁ ପାଣି ଗଡ଼ାଇ ସେପଟୁ ପାଣି ଗଡ଼ି ପଳେଇବନି ଶଙ୍କର ଆର୍ଟିଷ୍ଟ ନବକଳ ବର ବରା ଭାଇମାନେ ଚେଷ୍ଟାରେ କାମ ଚାଲିଛି ଠିକ୍ ଅଛି ନା ନାହିଁ କମେଣ୍ଟ କରି ଜଣାଇବେ ଯାହା ଭୁଲ ଭଟକା ହେଇଥିଲେ କହିବେ ଆଉ ଓକେ ଠିକାଦାର ଛିଡ଼ାଇଛନ୍ତି ଆମେ ପାଞ୍ଚ ମାଇନସ୍ ହେବା କଥା ଥିଲା ତମେ କରେ ରାତ୍ରି ହେଲେ ବଡ଼ ଦେଖ କାଇଁ ଝଳାନି ଆଜ୍ଞା।
Wow, beautiful. Yen look oye, hello, bhai.
¡Vamos a ver!